नमस्कार मंतव्य को स्वागत करुच्ची मु शक्ति पिपिली उपनिर्वाचन धीरे धीरे चित्र स्पष्ट होबार लगी। प्रथमे भारतीय जनता पार्टी प्रार्थी घोषणा कला, परवर्त समय विजु जनता दल प्रार्थी घोषणा कला और गत काली कांग्रेस तार प्रार्थी घोषणा कर दे। अजित मंगराज जे कि पूर्वर मध्य निर्वाचन लड़ी कांग्रेस पक्षर 2019 निर्वाचन में सी पुणी थे एथर होती कांग्रेस प्रार्थी एकता घोषणा होती सभाशेषे कांग्रेस प्रार्थी घोषणा कला एवं गत थर मध्य 2019 जदि देखा जे पिपिली उपनिर्वाचन पिपिली विधानसभा निर्वाचन फलाफल कथा देखा कांग्रेस तृतीय स्थान थिला मात्र 9000 भोट पाइबारे सक्षम होते अजित मंगराज 9830 खंड भोट तांका सपक्ष में जाता कांग्रेस स्थिति दयनीय किंतु प्रार्थी घोषणा हो का दल भितर असंतोष स्वर शुणा को मिली। अन्यतम आशायी पिपिली उपनिर्वाचन पिपिली निर्वाचन मंडली जे कांग्रेस थिले पूर्णचंद्र स्वाईं सी पीसी सभापति को टार्गेट कर दलर नेतृत्व को मध्य चैलेंज कर दलर नेतृत्व तांकर कथार स्पष्टीकरण रखा पर जाकि समस्ते एक है कि प्रचार करेंगे कथा कहते सेपटे आम जो देखा विजु जनता दल कथा रुद्र महारथी स्वर्गत प्रदीप महारथी पुत्र टिकेट मिली एवं गत काली फैमिली तांकर एक अच्छी पूरा परिवार रुद्र महारथी सांगरे अच्छी एक कथा काली दर्शवापी काली प्रदीप महारथी पत्नी पुत्र समस्ते एवं झील समस्ते एकाठी होते एवं एक कथा मेसेज देवा चाहते हैं पूरा परिवार एक अच्छू किंतु बारंबार यह कि अभियोग आसूला चर्चा होता जे परिवार भितर फाट अच्छी माँ चाहूल टिकेट पुओ को मिलला और से नहीं कि माँ का मन उणा अच्छी तांकु मनवाई बीजेडी नेतृत्व जाइए ए सब चर्चा भितर भारतीय जनता पार्टी प्रार्थी आश्रित पट्टनायक जे कि कड़ा टक्कर देते प्रदीप महारथी को गत निर्वाचन रे मात्र 15000 भोट व्यवधान रे से पराजित होते 72000 भोट 72000 अधिक भोट तांकर सपक्ष में जाता सीए नामांकन दाखल कर सारी लोक जोड़ापी भोटर मान जोड़ी से जदिओ विधिवद्ध भाव में प्रचार आरंभ है लोक मान भेटा से सहित मिसा एक काम से आरंभ कर दे तो आम ये प्रसंगे आलोचना करवा किंतु प्रथम आसतु शुणिनवा कांग्रेस प्रार्थी घोषणा होगापर कि भाव में असंतोषर स्वर शुणा को मिली एक दलर स्थिति दयनीय अमानत हर 2019 निर्वाचन दलर प्रार्थी तांकु दल पुणी प्रार्थी कला एत निष्पत्ति नापी विलंब है असंतोषर स्वर पूर्णचंद्र स्वाई कौन कहते हैं प्रथम ना कांग्रेस तो गोटे दल और महिषी सिंह फटा कि जुजला बड़ी सब गोटा तेणु कांग्रेस एकत्रित लड़ब कितु मोर निरंजन पट्टनायक गोटे प्रश्न जदि आम तीन जन पाँच जन दस जन एम आशायी रे टिकेट पाई सी कहीं दीर्घ पांच मस है बर्तमान कांग्रेस जो अवस्था सारा भारत वर्ष दीर्घ पांच वर्ष होगा आपको देवी टिकेट ताकू देवी टिकेट कही कही शेष मुहूर्त टिकेट फैसला कले से नीरेन्द्र पट्टनायक यार उत्तर दे सारापर आम समस्त एकत्रित लड़बू तो निरंजन पट्टनायक समस्त को कही टिकेट देवी बोली किंतु मिलला जन को बाकी समस्ते असंतोष पूर्णचंद्र स्वाई प्रतिक्रिया आप शुणुते आम सहित तो फोनलाइन में जोड़ी होती वरिष्ठ सांबादिक अक्षय साहू और वरिष्ठ कांग्रेस नेत्री संध्या महापात्र सहित जोड़ी होती मैडम संध्या महापात्र आपको स्वागत जो भाई भाव में पूर्ण स्वाई प्रतिक्रिया शुणुते जहाँ से रखी जे पीसी सभापति को टार्गेट निरंजन बाबू समस्त को आशा देते समस्त को कथा देते टिकेट देवे से कहीं जदि जन को जदि जहाँ को दबा कथा मनस्थ से करते समस्त को कहीं आशा दौले तार जवाब रखा पर आम एक है लड़बू अर्थात पिपिली रे कांग्रेस विभाजित कांग्रेस पूरा एक है लड़ा स्थित ना ए कथा तांक प्रतिक्रिया रु स्पष्ट होउछि। हाँ एटा कछि अदवा कथा नु माने आपनकर कांग्रेस रा परंपरा एटा एटा जदि जणकु जेंति आपनकर बिजेडी रा बिजेडी ओके संध्या मैडमकर सहित जोगाजोग विच्छिन्न होइछि अबे पुणी जोड़ी हवा सहित तो, प्रतिक्रिया नवा एवं सीए जो कथा प्रतिक्रिया रखुले मैडम संध्या महापात्र कांग्रेस परंपरा
ଅସନ୍ତୋଷ ରହିବା ଏବଂ ଜଣେକୁ ପ୍ରାର୍ଥୀ ହେଲେ ବାକି ଆଶାୟୀମାନେ ମୁହଁ ଖୋଲିବା, ଖୋଲାଖୋଲି ଭାବରେ ଦଳର ନେତୃତ୍ୱକୁ ଚ୍ୟାଲେଞ୍ଜ କରିବା, ଯଦି ଗୋଟେ ନିର୍ବାଚନରେ ଦଳ ଅବତୀର୍ଣ୍ଣ ହେବାକୁ ଯାଉଛି ଏବଂ ତା ପୂର୍ବରୁ ଏଭଳି ସ୍ଥିତି, ସେ ଦଳ କେମିତି ଫାଇଟ୍ ଦେବ ଏବଂ ସେ ପ୍ରାର୍ଥୀଙ୍କର ମନୋବଳ କୁଆଡ଼ୁ ଆସିବ ନିର୍ବାଚନ ଲଢ଼ିବା ପାଇଁ, କେମିତି ସେ ଜିତିବା ଉଦ୍ଦେଶ୍ୟ ନେଇ ନିର୍ବାଚନ ମଇଦାନକୁ ଯିବେ। 21 ବର୍ଷ ଧରି କ୍ଷମତାରୁ ଦୂରେଇ ରହିଛି ରାଜ୍ୟରେ କଂଗ୍ରେସ, ମୁଖ୍ୟ ବିରୋଧୀ ଦଳ ଆସନରୁ ମଧ୍ୟ ରାଜ୍ୟବାସୀ କଂଗ୍ରେସକୁ ପଛକୁ ଠେଲି ଦେଇଛନ୍ତି। ତା ସତ୍ତ୍ୱେ କଂଗ୍ରେସର ଯେଉଁ ରୋଗ, ଯେଉଁ କାରଣ ଯୋଗୁଁ ଦଳର ଏଠି ସଂଗଠନ ଆଗକୁ ବଢ଼ିପାରୁନାହିଁ, ସେ ରୋଗର କୌଣସି ନିରାକରଣ ହୋଇପାରୁନାହିଁ। ଇଏ ହେଉଛି ସବୁଠୁ ବଡ଼ କଥା। ପିପିଲି ଉପନିର୍ବାଚନ ପ୍ରାର୍ଥୀ ଚୟନ କ୍ଷେତ୍ରରେ ପୁଣି ଥରେ ଦଳର ଅସନ୍ତୋଷ ସାମ୍ନାକୁ ଆସିଛି। ଶ୍ରୀ ଅକ୍ଷୟ ସାହୁ, ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ଅକ୍ଷୟ ସାହୁ, ଓକେ ଅକ୍ଷୟ ସାହୁଙ୍କ ସହିତ ଯୋଗାଯୋଗ ହୋଇପାରୁନି, ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି ମ୍ୟାଡ଼ାମ ସନ୍ଧ୍ୟା ମହାପାତ୍ର। ଆପଣଙ୍କର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା, ଯେଉଁ କଥା ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଥିଲି ଯେ ନିର୍ବାଚନ ଆଗକୁ, କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ପିସିସି ସଭାପତି କୁଆଡ଼େ କଥା ଦେଇଥିଲେ ଏବଂ ବର୍ତ୍ତମାନ ପ୍ରାର୍ଥୀମାନେ ଯେଉଁମାନେ ଆଶାୟୀ ଥିଲେ ସେମାନେ ମୁହଁ ଖୋଲୁଛନ୍ତି ଏବଂ କହୁଛନ୍ତି ପିସିସି ସଭାପତି ଆଗେ ଜବାବ ରଖନ୍ତୁ, ତାପରେ ଆମେ ଏକ ହେଇକି ନିର୍ବାଚନ ଲଢ଼ିବୁ। କଥା ହଉଛି କଣ, ଆପଣଙ୍କର ଯଦି କଂଗ୍ରେସ ଯଦି ସେଭଳିଆ ଆଗରୁ ଯଦି ଟିକେଟ ଦିଆହେଇ ପାରିଥାନ୍ତା, ନିଜେ ପିସିସି ସଭାପତିଙ୍କ ହାତରେ ପୁରାପୁରି ଥିଲା, ସମ୍ପୂର୍ଣ୍ଣ ଭାବରେ ଥିଲା, ଏଥିପାଇଁ ସେ ନିଶ୍ଚିତ ଦାୟୀ ସନ୍ଦେହ ନାହିଁ। ପାଞ୍ଚଟା ଯଦି ପାଞ୍ଚ ଜଣଙ୍କୁ ଟିକେଟ ଦେବି ବୋଲି କହିକି ଜଣଙ୍କୁ ଦେଲେ, ସେ ପାଞ୍ଚଟା ତ ଗ୍ରୁପ ହେଲେ ନା, ଆଉ କଂଗ୍ରେସ ଜିତିବ କାହିଁକି, ଜିତିବ କେମିତି, ପାଞ୍ଚଟା ଗ୍ରୁପ ହେଲେ କଂଗ୍ରେସ ଜିତିପାରିବନି, କଂଗ୍ରେସ ହାରିବା ପାଇଁ ସବୁ ପ୍ଲାନ, କଂଗ୍ରେସ କେମିତି ହାରିବ, ଥାର୍ଡ ପୋଜିସନ ଦେବ ଏଇଟା ପ୍ଲାନ, କାରଣ ଫାଇଭ ଯଦି ବିଜେପି ବିଜେଡି ବିଜେପି ହବ କଂଗ୍ରେସ ନିଶ୍ଚିତ ହାରିବ। ଯଦି ତାଙ୍କର ପାଞ୍ଚ ଜଣ ଭିତରେ ଆଶାୟୀ ଥିବେ, ପାଞ୍ଚ ମାସ ଆଗରୁ ଏତେ ସଭା ସମିତି କରିଥିଲେ, ସଭାପତି ପିସିସି ସଭାପତି ରାଲି କରିଥିଲେ, ସବୁ କରିଥିଲେ, ସେମାନେ ଜାଣିପାରୁନାହାନ୍ତି କିଏ ଆଶାୟୀ ଥିଲେ, ଅପେକ୍ଷା କାହିଁ କରିଥିଲେ, ଅପେକ୍ଷା କାହାକୁ କରିଥିଲେ, ଏଥିପାଇଁ କଂଗ୍ରେସ ତଳକୁ ତଳକୁ ଆହୁରି କ୍ଷତି ହଉଛି। କେବେ ହେଲେ ଆମର ଆକଳି ଅମଳରେ କିଛି ହେଇପାରିବ ନାହିଁ ଆଜ୍ଞା, କହିଲେ କିଛି ଅସୁବିଧା ନାହିଁ। ଯୋଉ କଥା ଅଭିଯୋଗ ଆସୁଛି ଯେ ବିଜେପି ମଧ୍ୟ ଅଭିଯୋଗ କରୁଛି, ବିଜେପି ପ୍ରାର୍ଥୀ ଅଭିଯୋଗ କରୁଥିଲେ ଯେ କଂଗ୍ରେସ ଏଠି ଡିଲ୍ କରିଦେଉଛି ଉପନିର୍ବାଚନ ଗୁଡ଼ିକରେ, ଏବଂ ପ୍ରାର୍ଥୀ ଯିଏ କଂଗ୍ରେସରୁ ହେଉଛନ୍ତି ସେ ନିଜ ଭୋଟକୁ, ଦଳୀୟ ଭୋଟକୁ ବିକ୍ରି କରିଦେଉଛନ୍ତି ବିଜୁ ଜନତା ଦଳକୁ, ତ ଏଠି ମଧ୍ୟ ସେଭଳି ଆପଣଙ୍କୁ ଲାଗୁଛି କି ସେଇଥିପାଇଁ କି ଏ ସବୁ ଅଭିଯୋଗ ଆସୁଛି, ଏ ବିଳମ୍ବ ସେଇଥିପାଇଁ? ନାଇଁ ନାଇଁ ସେଇଟା ପାଇଁ ନା, ଆପଣଙ୍କ ଅଜିତ ମଙ୍ଗରାଜ ଭଲ ରୂପେ ଜାଣିଛନ୍ତି, ଅଜିତ ମଙ୍ଗରାଜ ଯଦି ସେ ନିଜେ ସେ ପାଉଛନ୍ତି, ସେ ସମସ୍ତଙ୍କୁ ନେଇକି କାହିଁ କଲେନି, ସମସ୍ତଙ୍କୁ ଡାକିକରି ମିଟିଂ ଫିଟିଂ କରିଥାନ୍ତେ, ତାହେଲେ ସେ ନିଜେ ମୁଁ ପ୍ରାର୍ଥୀ ହଉଛି ବୋଲି କହିଥାନ୍ତେ, ଅସୁବିଧା ହେଲା କୋଉଠି, ଗ୍ରୁପ ମିଟିଂ କାହିଁକି ହେଲା, ହାରିବା ପାଇଁ ନା, ଏଇଟା ହଉଛି ହାରିବା ପାଇଁ, ଗ୍ରୁପ ମିଟିଂ କରାହଉଛି କଂଗ୍ରେସ କେମିତି ଭାବରେ ହାରିବ। ଅର୍ଥାତ୍ କଣ ଦଳର ସଭାପତି ଚାହୁଁଛନ୍ତି, ପିସି ସଭାପତି ଚାହୁଁଛନ୍ତି ଦଳ ହାରୁ ବୋଲି? କାହିଁ ପାଞ୍ଚଟା ଗ୍ରୁପ ହେଲା, ପାଞ୍ଚଟା ଗ୍ରୁପ କିଏ କଲା, ଆମେ କଲୁ ଆପଣ କଲେ, ପାଞ୍ଚଟା ଗ୍ରୁପ ଯଦି ପୁନଃ ଆଶାୟୀ ପ୍ରାର୍ଥୀ ଥିଲେ ତାଙ୍କୁ ଡାକି ସଭାପତି ବୁଝାବୁଝି କରେଇଲେନି, ଯଦି ଆଉ କିଏ ଥିଲେ ସଭାପତି ବୁଝେଇ କଲେନି, ଗତଥର ହାରିଥିଲେ ଜିତିଥିଲେ ହାରିଥିଲେ 9000 ନା 15000 ଭୋଟ ପାଇଥିଲେ, ସିଏ କଣ ଏବେ କନଫର୍ମ ଉପରେ ଜିତିବି, ଜିତିବା ବାଲା କ୍ୟାଣ୍ଡିଡେଟ୍ ଦେଲେ ତେଣୁ ଯେ କଣ ଉପରେ ପକେଇଦେଲେ, ଏଆଇସିସି ଯାହା କହିବ, ଏଆଇସିସି କଣ କହିଛ ଅଜିତ ମଙ୍ଗରାଜଙ୍କୁ ଟିକେଟ ଦେବା ପାଇଁ, ଏଆଇସିସି କଣ କହିଛ ଏଭଳି ଭାବରେ ଆପଣ ପ୍ରାର୍ଥୀ ବାଛନ୍ତୁ ବୋଲି, ଏଆଇସିସି କଣ କହିଥିଲା ପାଞ୍ଚ ଜଣଙ୍କୁ ଆପଣ ପ୍ରାର୍ଥୀ କରନ୍ତୁ ବୋଲି, ଆମର କଂଗ୍ରେସର ଆଜ୍ଞା ଗଲାଣି ମୂଳକୁ ମୂଳ, ଖାଲି ଉପରେ ବସି ଆକୁ କରିଦେବ ସଭାପତି, ତାକୁ କରିଦେବ ଯୁବ ସଭାପତି, ମହିଳା ସଭାପତି, ଖାଲି ସବୁ ରୋଲ ଆଉ କିଛି ନାହିଁ, ସଂଗଠନ ତଳ ସ୍ତରରେ ପୁରା ନିଲ, ସଂଗଠନ ତଳ ସ୍ତରରେ ପୁରା ନିଲ, ସେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ତେଣୁକରି ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମ ଯେହେତୁ ସେ ପ୍ରାର୍ଥୀ ହେଇସାରିଲେଣି, ସମସ୍ତ ଯଦି ମିଳିମିଶି କାମ କରିବା ତାହେଲେ ସେ ନିଶ୍ଚୟ ଜିତିବ କଂଗ୍ରେସ, ସେ ଅସୁବିଧା ନାହିଁ। କିନ୍ତୁ ପୂର୍ଣ୍ଣ ସ୍ୱାଇଁ କହୁଛନ୍ତି ଯେ ଆଗେ ପିସି ସଭାପତି ଜବାବ ଦିଅନ୍ତୁ, ତାପରେ ଆମେ ବାହାରିବୁ ଅଜିତ ମଙ୍ଗରାଜଙ୍କ ପାଇଁ, ସଭାପତି ଜବାବ ଦିଅନ୍ତୁ, ସେ କାହିଁକି ଏମିତି କଲେ, ଯଦି କଲେ ସେ ସମସ୍ତଙ୍କୁ ଡାକିକିରି ପଚାରେ ନେଇକି ଏକାଠି ନେଇକିରି ରାଲି ଫାଲି କରିକି ସମସ୍ତଙ୍କୁ ଡାକିକିରି ଏକତ୍ରିତ କରିକି ତାଙ୍କର ସମସ୍ତ, କେତେ ଦିନ ରହିଲେ ସେ ନହବା ପାଇଁ, କେତେ ଦିନ ରହିଲା, ଯଦି ଅଜିତ ମଙ୍ଗରାଜ ଜିତିବା ପାଇଁ ହବ ତାହେଲେ ସମସ୍ତଙ୍କୁ ଏକାଠି କରିବାକୁ ପଡିବ, ସେ ଯୁବକ ଛାତ୍ର ମହିଳା ଯେତକ ଅଛନ୍ତି ପିପିଲିର ପୁରାତନ, ଆଶିଷ ପଟ୍ଟନାୟକ ମଧ୍ୟ କଂଗ୍ରେସ ଥିଲେ ଆଜ୍ଞା, ଗତଥର ତାକୁ ତ ଟିକେଟ ଦିଆଯିବ, ତାକୁ ବିଜେପି ସେ ଗଲା,
ସେଥିପାଇଁ ଯଦି କରିବେ କିଛି ହବ, ନହେଲେ ନାହିଁ, ସାର୍ ପଇସା ହବ, କିଛି କରିବାର ନାହିଁ। ପିସିସି ସଭାପତି ଯାହା କହିଲେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ତାଙ୍କ ସପକ୍ଷରେ ମୁଁ ପୁରା ଏକମତ। ସେ କାହିଁକି ଏପରି ଭାବରେ କଲେ, ତାଙ୍କୁ ଆଶା ଦେଖେଇକିରି ଦେବୀ ଟିକର କହିକି ଦେଲେନି, ତେଣୁକରି ସେ ଏଥିପାଇଁ ଦାୟୀ। ସେ ତାଙ୍କୁ ସେ ସେଇଟା ଭଲ ରୂପେ ବିଶ୍ୱାସ କରନ୍ତୁ, ସମସ୍ତଙ୍କୁ ନେଇ ସମସ୍ତଙ୍କୁ ଡାକି ମହାପ୍ରସାଦ ଦେଇ ପ୍ରତିଜ୍ଞା କରି ସମସ୍ତେ ଏକାଠି ଯଦି ଲାଗିବା କଂଗ୍ରେସ ପାଇଁ ଫାଇଟ୍ କରିବା, ତାହେଲେ ନିଶ୍ଚୟ କଂଗ୍ରେସ ଜିତିବ, ଏଥିରେ ସନ୍ଦେହ ନାହିଁ। ନା ବିଜେଡି ନା ବିଜେପି କିଏ ଆସିବନି, କଂଗ୍ରେସ ଆସିବ। ଓକେ, ବହୁତ ଧନ୍ୟବାଦ ସନ୍ଧ୍ୟା ମ୍ୟାଡ଼ାମ ଆପଣଙ୍କର ପ୍ରତିକ୍ରିୟା ପାଇଁ। ସନ୍ଧ୍ୟା ମହାପାତ୍ର ପୂର୍ବତନ ଶୃଙ୍ଖଳା କମିଟି ଅଧ୍ୟକ୍ଷା, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ପ୍ରାର୍ଥୀ ଚୟନକୁ ନେଇ, ଏବଂ ସେ ସିଧାସଳଖ ଭାବରେ ଆକ୍ଷେପ କରିଛନ୍ତି ଯେ ହାରିବା ପାଇଁ ଦଳ ଇଏ ପ୍ରାର୍ଥୀ ଦେଉଛି, ଇଏ ଦଳର ମୁଖ୍ୟ ଚାହୁଁଛନ୍ତି ଯେ ଦଳ ହାରୁ ବୋଲି ପିପିଲିରେ। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି, କଂଗ୍ରେସର ଏଭଳି ସ୍ଥିତିକୁ ନେଇ କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା? କଂଗ୍ରେସର ସ୍ଥିତି ଆପଣ ସମସ୍ତେ ଆକଳନ କରିପାରୁଥିବେ ଯେ ପ୍ରାର୍ଥୀ ଦବା ପାଇଁ ତାଙ୍କୁ ଚିନ୍ତା କରିବା ପାଇଁ ସତେ ଯେମିତି ତାଙ୍କ ହାତରେ ବହୁତ କିଛି କ୍ୟାଣ୍ଡିଡେଟ୍ ଅଛନ୍ତି, ଆଉ ସମସ୍ତେ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍, ସମସ୍ତଙ୍କର ସାମର୍ଥ୍ୟ ଅଛି, ଏବଂ ତାକୁ ଯୋଉଟା ଆପଣ କ୍ରିକେଟରେ ଦେଖୁଛନ୍ତି ଯୋଉଟା ବେଞ୍ଚ ଷ୍ଟ୍ରେଙ୍ଥ କୁହାଯାଏ, ବହୁତ ଖେଳାଳି ଥିବେ, ସମସ୍ତଙ୍କର ବ୍ୟାଟିଂରେ ବୋଲିଂରେ ଦକ୍ଷତା ଥିବ। କ୍ୟାପ୍ଟେନ୍କୁ ଏବଂ ମନୋନୟନ ଅଧିକାରୀଙ୍କୁ ଫାଇନାଲ ଟିମ୍ ଆଉ ଗୋଟେ ମ୍ୟାଚ୍ ପୂର୍ବରୁ ବାଛିବା ପାଇଁ କଷ୍ଟ ହଉଥିବ। କଂଗ୍ରେସର ଯେ ସଭାପତି ଅଛନ୍ତି, ରାଜ୍ୟ ସଭାପତି ଏବଂ କେନ୍ଦ୍ରୀୟ ନେତୃତ୍ୱ ପ୍ରଭାରୀ, ସେମାନେ ଭାବୁଛନ୍ତି ବୋଧେ ତାଙ୍କର ବେଞ୍ଚ ଷ୍ଟ୍ରେଙ୍ଥ ବହୁତ ବଢିଆ ଅଛି, ତେଣୁକରି କାହାକୁ ନେବେ କାହାକୁ ନ ନେବେ, ସେଇଭଳିଆ ତାଙ୍କୁ ଏତେ ଦିନ ସମୟ ନେଲେ, ସମୟ ନେଲା ପରେ ଫାଇନାଲି ଯୋଉ ପ୍ଲେୟାରକୁ ବାଛୁଛନ୍ତି ସେ ପ୍ଲେୟାର ଆପିୟର୍ସ ଟୁ ବି ଏ କମ୍ପ୍ଲିଟ୍ ମିସ୍ମ୍ୟାଚ୍ ଟୁ ଦି ରାଇଭାଲ୍ସ। ତ ଏଇଭଳିଆ ଗୋଟେ ଜିନିଷ ଆପଣ ଏଥିରୁ ପୂର୍ଣ୍ଣ ଅନୁମିତ ହଉଛି। ସନ୍ଧ୍ୟା ମହାପାତ୍ର ବହୁତ ମାନେ ଭଲ ଭାବରେ ବୁଝେଇକିରି କହିଛନ୍ତି ତାଙ୍କ ଦଳର ସ୍ଥିତି କ'ଣ ଅଛି ଏବଂ କେଉଁଭଳି ଭାବରେ ସେ ସ୍ଥିତିକୁ ସୁଧୁରତା ଯାଉନି, ଅଧିକରୁ ଅଧିକ ସେ ସ୍ଥିତିକୁ ମାନେ ତାକୁ ବିଗିଡ଼ା ଯାଉଛି। ତ ବର୍ତ୍ତମାନ ଯୋଉ କଂଗ୍ରେସ ଏକଦା ଆପଣଙ୍କର ମାନେ ଏଇ ରାଜ୍ୟକୁ ଶାସନ କରୁଥିଲା ଦୀର୍ଘ ଚାରି ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରିକିରି, ସେଇ କଂଗ୍ରେସର ସ୍ଥିତି ବର୍ତ୍ତମାନ ଦେଖିବେ ଆପଣ, ବର୍ତ୍ତମାନ ଆସିକିରି 16.12% ଭୋଟରେ ପହଞ୍ଚିଛନ୍ତି 2019ରେ। ହୁଏରାଜ ଯେ ରାଇଭାଲ୍ସ ଅଛନ୍ତି, ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଜଣେ 44.71% ଏବଂ ଆଉ ଜଣେ 32.49%। ତେଣୁକରି ଆପଣ ଯଦି ଦେଖିବେ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ତାଙ୍କ ଠାଇ 2 ଗୁଣା ଅଧିକା ଅଛି ଏବଂ ଆଉ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ତାଙ୍କ ଠାଇ 1 ଗୁଣା ଅଧିକ ଶକ୍ତିଶାଳୀ ଅଛନ୍ତି। ସେ ଜାଗାରେ ଯେତେବେଳେ ଗୋଟେ ଲଢେଇ ହବ, ସେ ଲଢେଇକି ଗୋଟେ ଜୋରଦାର ଯେମିତି ଲଢେଇ ହବ ସେ ନେଇକିରି କିଛି ଗୋଟେ ମାନସିକ ସ୍ତରରେ କସରତ କରିବା, ସେଇଟା କାହିଁକି ପିସିସି ଯେ ନେତୃତ୍ୱରେ ଅଛନ୍ତି, ପିସିସିର ଅନ୍ୟାନ୍ୟ ଯେ କର୍ମକର୍ତ୍ତା ଅଛନ୍ତି, ତାଙ୍କର ଷ୍ଟ୍ରାଟେଜିଷ୍ଟ ଅଛନ୍ତି, କାହିଁ ସେମିତି କିଛି ନିଷ୍ପତ୍ତି ନେଲା ଭଳିଆ ଲାଗୁନାହାନ୍ତି। ସେଇ କ୍ୟାଣ୍ଡିଡେଟ୍କୁ ସେମାନେ ରିପିଟ୍ କରିଛନ୍ତି ଯୋଉ କ୍ୟାଣ୍ଡିଡେଟ୍ 9,830 ଭୋଟ ଗତଥରକ ପାଇଥିଲେ। ତ ଏଥରକ କ'ଣ ଏମିତି ମିରାକଲ୍ ହବ ଯେ ସେ କ୍ୟାଣ୍ଡିଡେଟ୍ ଗୋଟେ ତାଙ୍କ ସହିତ ସମକକ୍ଷ ହେବେ ଏବଂ ବଡ଼ ଧରଣର ଫାଇଟ୍ ଦେବେ, ସେମିତି କିଛି ଲାଗୁ ନାହିଁ। ଏବଂ ବିଳମ୍ବରେ ଯେତେବେଳେ ବିଳମ୍ବରେ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଗୋଟେ ମେସେଜ୍ ଯାଉଛି ଯେ କଂଗ୍ରେସ ବୋଧ ହୁଏ, ଆମେ ଦେଖିବା ଯଦି ଗତଥର ଇଲେକ୍ସନ୍ ଦେଖିବା 147 ଆସନରୁ କଂଗ୍ରେସ 138 ଆସନରେ କ୍ୟାଣ୍ଡିଡେଟ୍ ଦେଇଥିଲା, ଅର୍ଥାତ୍ ସମ୍ପୂର୍ଣ୍ଣ ମାନେ କ୍ୟାଣ୍ଡିଡେଟ୍ ଦେବା ପାଇଁ ବି ଦଳ ଅସମର୍ଥ। ଏବଂ ଆମେ ଆଉ ଗୋଟେ କଥା ଦେଖିଥିଲେ, ଯେତେବେଳେ ସେ କଂଗ୍ରେସ ଟିକେଟ୍ ଦେବାକୁ ଚାହୁଁଥିଲା, ଅଧିକାଂଶ ଜାଗାରେ ଟିକେଟ୍ ନେବାକୁ ବି ଲୋକ ଆଗ୍ରହୀ ନଥିଲେ। ଦଳର ବ୍ରାଣ୍ଡ ଭ୍ୟାଲୁ ଦିନକୁ ଖସି ଖସିକା ଯାଉଛି, ଦଳର ଆପଣଙ୍କର ଦଳ ପ୍ରତି ଲୋକଙ୍କର ଅନାଗ୍ରହ ବଢି ବଢିକା ଯାଉଛି, ଆଗ୍ରହୀ ଲୋକ ସଂଖ୍ୟା ଆଗ୍ରହୀ ପ୍ରାର୍ଥୀ ନାହାନ୍ତି ଯାହାକୁ ନେଇ ତାକୁ ଟିକେଟ୍ ଦିଆହେଇଥିଲା। ସେଇ ପରିସ୍ଥିତିରେ କଂଗ୍ରେସ ପୁନରୁତ୍ଥାନ ପଥରେ ଆସିବାକୁ ହେଲେ ଗୋଟେ ଭଲ କସରତ କରିଥାନ୍ତା, ଗୋଟେ ଭଲ ମେସେଜିଂ ଦେଇଥାନ୍ତା, କିନ୍ତୁ ସେ କଥା ହେଇପାରିଲା ନାହିଁ। ଏବଂ ଧନ୍ୟବାଦ ଦେବା ପୂର୍ଣ୍ଣବାବୁଙ୍କୁ, ଆଟଲିଷ୍ଟ ସେ ଆଜି ପର୍ଯ୍ୟନ୍ତ କଂଗ୍ରେସ ଅଛନ୍ତି, ଏବଂ କି କଂଗ୍ରେସ ଦଳ ଭିତରେ ନିଜକୁ ସୌଭାଗ୍ୟ ମାନେ ମନେ କରିବା କଥା, ଅନ୍ତତଃ ଆଜିକା ଡେଟ୍ରେ ଦ୍ୱିତୀୟ କ୍ୟାଣ୍ଡିଡେଟ୍ ଜଣେ ବି ଟିକେଟ୍ ଖୋଜୁଛନ୍ତି, ମାନେ ଆଜିକା ପର୍ଯ୍ୟନ୍ତ ଟିକେ ବ୍ରାଣ୍ଡ ଭ୍ୟାଲୁ ଅଛି ବୋଲି ଜଣେ ଦ୍ୱିତୀୟ କ୍ୟାଣ୍ଡିଡେଟ୍ ସେ ଦଳରେ ଅଛନ୍ତି, ନହେଲେ ଆଜିକା ଡେଟ୍ରେ ଅଧିକାଂଶ ମାନେ ଦେଖୁଥିଲେ ଅଧିକାଂଶ ଦ୍ୱାରା ପ୍ରାର୍ଥୀ ବି ନାହାନ୍ତି ତାଙ୍କର। ତ କଂଗ୍ରେସକୁ ଏ ନେଇକି ଟିକେ ଚିନ୍ତା କରିବାର ଆବଶ୍ୟକତା ଅଛି। ଇଏ ତ କଂଗ୍ରେସର କଥା, ଏବଂ କଂଗ୍ରେସ ତୁ ବହୁତ କିଛି ଆଶା କରାଯାଇ ନପାରେ, କାରଣ ଦଳର ନେତାମାନେ ନିଜେ ମଧ୍ୟ ସେମାନେ ଭବିଷ୍ୟବାଣୀ ଶୁଣେଇ ସାରିଲେଣି ଯେ ଦଳ ହାରିବା ପାଇଁ ଏ ନିର୍ବାଚନ ଲଢ଼ୁଛି। ସନ୍ଧ୍ୟା ମହାପାତ୍ରଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଏବଂ ଦଳର ଯେଉଁମାନେ ଆଶାୟୀ ଥିଲେ ସେମାନେ ଖୋଲାଖୋଲି ଭାବରେ ପିସି ସଭାପତିଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି। ତ ଏଭଳି ସ୍ଥିତିରେ ସମସ୍ତେ ଏକ ହେଇକି ନିର୍ବାଚନ କେମିତି ଲଢ଼ିବେ, ଯେଉଁ ଦଳ ଗତ 2019 ନିର୍ବାଚନରେ 9,800 ଭୋଟ ପାଇଥିଲା, ସିଏ ଏଭଳି ସ୍ଥିତିରେ କେମିତି ନିର୍ବାଚନ ଲଢ଼ିବେ, କେଉଁ ମନୋବଳ ନେଇକି ସେ ପ୍ରାର୍ଥୀ ନିର୍ବାଚନ ଲଢ଼ିବେ, ସେଇଟା ବଡ଼ ପ୍ରଶ୍ନ।
ସେ ତ ଅକ୍ଷୟ ସାହୁ ମୁଁ ଆପଣଙ୍କ ପାଖକୁ ଆସିବି। ବିଜୁ ଜନତା ଦଳ କଥା ଦେଖିବା, ବିଜୁ ଜନତା ଦଳରେ ଯେଉଁଭଳି ଭାବରେ ଗତକାଲି ପରିବାର ଏକ ଦେଖାଇବା ପାଇଁ ଗତକାଲି ଉଦ୍ୟମ କରିଥିଲେ, ମହାରଥୀଙ୍କ ପରିବାର ମା ପୁଅ ସମସ୍ତେ ଏକ ଅଛନ୍ତି, କିନ୍ତୁ ଯେଉଁ ଚର୍ଚ୍ଚା ବିଗତ ଦିନ ଧରି ଚାଲି ଆସୁଥିଲା ଏବଂ ଯେଉଁ ବୟାନବାଜି ଉଭୟ ପକ୍ଷରୁ କେତେବେଳେ ମା କହୁଥିଲେ ମୁଁ ଆଶା ମୁଁ ଲଢ଼ିବାକୁ ଚାହୁଁଛି, ପୁଅ କେତେବେଳେ କହୁଥିଲେ ମୁଁ ଲଢ଼ିବାକୁ ଚାହୁଁଛି, ଏବଂ ଦଳର ସେଠିକାର ଯେଉଁମାନେ ସ୍ଥାନୀୟ ଅଞ୍ଚଳର ଯେଉଁମାନେ ନେତା ଉଭୟ କିଏ ମାଆଙ୍କ ସପକ୍ଷରେ ମତ ଦେଉଥିଲେ କିଏ ପୁଅଙ୍କ ସପକ୍ଷରେ ମତ ଦେଉଥିଲେ, କିନ୍ତୁ ବିଜୁ ଜନତା ଦଳ ନେତୃତ୍ୱ ଟିକେଟ୍ ଡିକ୍ଲାର କରିବା ପରେ ପୁଅ ରୁଦ୍ର ମହାରଥୀଙ୍କ ସପକ୍ଷରେ ଉଦ୍ୟମ କରିଥିଲେ ଯେ ଏ ଯେଉଁ ବିବାଦର ତୁତୁମେମେର ଗୋଟେ ଅନ୍ତ ଘଟୁ ବୋଲି, ଏବଂ ଗତକାଲି ପରିବାର ସାମ୍ନାକୁ ଆସିଥିଲେ ଏବଂ କହିଲେ ଆମେ ଏକ ଅଛୁ। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଏ ଉଦ୍ୟମ ଗୋଟେ ଠିକ୍ ବାର୍ତ୍ତା ପହଞ୍ଚାଇବ ପିପିଲିବାସୀଙ୍କ ପାଖରେ, ନା ଇଏ କେବଳ ଗୋଟେ ତାଳି ପକା ଉଦ୍ୟମ ଲୋକଙ୍କୁ ଦେଖାଇବା ପାଇଁ, କିନ୍ତୁ ବାସ୍ତବରେ ସ୍ଥିତି ସେୟା ନୁହେଁ? ସ୍ଥିତି ସେୟା ଥାଉ ନଥାଉ, ଆପଣଙ୍କର ଏ ନେଇକରି ଗୋଟେ ଡିବେଟ୍ ହେଇଥିଲା, ଏବଂ ତା ପୂର୍ବରୁ ଯେତେବେଳେ ପ୍ରତିଭା ମହାରଥୀ ଆସିନଥିଲେ ସାମ୍ନାକୁ, ମୁଁ କହିଥିଲି ଯେ ଦେଖନ୍ତୁ ସେ ସିଧା ଆସିବେ, ଗଣମାଧ୍ୟମକୁ କହିବେ ଆମ ଭିତରେ କିଛି ନାହିଁ ଏବଂ ମୋର ପୁଅ ପ୍ରତି ମୋର ଅଖଣ୍ଡ ସମର୍ଥନ ରହିଛି, ମୋର ତା ପ୍ରତି ଶ୍ରଦ୍ଧା ରହିଛି, ଆଶୀର୍ବାଦ ରହିଛି, ଏଇଟାକ ସବୁ ଦିଜ୍ ଥିଙ୍ଗସ୍ ଆର୍ ଅନଏକ୍ସପେକ୍ଟେଡ୍ ଲାଇନ୍ସ। ତେଣୁକରି ବିଜୁ ଜନତା ଦଳ ଗୋଟେ ଏଭଳି ଦଳ, ଯେତେବେଳେ ଦଳ ପ୍ରତି ଯାହାକୁ ମାନେ ଟିକେଟ୍ ଦିଅନ୍ତି ତା ପଛରେ ସମସ୍ତେ ରହିବାକୁ ବାଧ୍ୟ, ଏବଂ ଯଦି ନ ରହିବେ ତାହେଲେ ସେମାନଙ୍କୁ ତାଙ୍କର ରାସ୍ତା ଦେଖାଇ ଦିଆଯାଏ। ତ ଏଇଟାକୁ ଯେଉଁମାନେ ବିଜୁ ଜନତା ଦଳର ରାଜନୀତିକୁ ଭଲ ଭାବରେ ନିରେଖିକିରି ଦେଖିଥିବେ, ପରଖିକିରି ଦେଖିଥିବେ, ସେମାନେ ଜାଣିସାରିବେ ଯେ ବିଜୁ ଜନତା ଦଳ ପ୍ରାର୍ଥୀର ସେ ଯେତେ ଫ୍ରେସ୍ ଫ୍ରେସ୍ ହୁଅନ୍ତୁ ନା କାହିଁକି, ଯେତେ ବିବାଦ ଥାଉ ନା କାହିଁକି, ଯେତେ ପର୍ସନାଲିଜିମ୍ ବା ତାଙ୍କର ଗୋଷ୍ଠୀ ବିବାଦ ଥାଉ ନା କାହିଁକି, ଯେତେବେଳେ ନିର୍ବାଚନ ଆସେ ସେତେବେଳେ ଦଳ ପ୍ରତି ଯାହା ନିର୍ଦ୍ଦେଶ ଦିଅନ୍ତି ତାକୁ ତାଙ୍କର ଯେଉଁମାନେ ଥାନ୍ତି ସେ ନିଷ୍ପତ୍ତିକି କାର୍ଯ୍ୟ କରିବା ପାଇଁ, ବିଶେଷ କରିକି ଯେଉଁମାନେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥାନ୍ତି ସେମାନେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଥାନ୍ତି, ଏବଂ ସମସ୍ତ ପ୍ରକାର ମତଭେଦ ବିଭେଦ ଏବଂ ଗୋଷ୍ଠୀ ବାଦକୁ ସେମାନେ କ'ଣ କରିଥାନ୍ତି ଭଲ ଭାବରେ ହ୍ୟାଣ୍ଡେଲ କରିଥାନ୍ତି। ଓଭର ଦି ଇୟର୍ସ ବିଜୁ ଜନତା ଦଳର ଯେଉଁମାନେ ରହିଛନ୍ତି ନିର୍ବାଚନ ପରିଚାଳନା କରୁଛନ୍ତି ଯେଉଁ ନେତାମାନେ, ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଗୋଷ୍ଠୀ ବିବାଦକୁ କିଭଳି ସମାଧାନ କରିହେବ, ପରିବାର ବା ଭିତରେ ଯଦି କିଛି ଅସନ୍ତୋଷ ରହିଛି ତାକୁ କିଭଳି ପ୍ରଶମିତ କରିହେବ, ଏବଂ ବିରୋଧୀ ଦଳରେ କିଭଳି ଆପଣଙ୍କର ଫାଟ ସୃଷ୍ଟି କରି ସେମାନଙ୍କୁ ନିଜ ପାଖକୁ ଅଣାଯିବ, ଏଇ ଯେଉଁ କଳା କୌଶଳ ଏଇଥିରେ ସେମାନେ ମାଷ୍ଟର, ସେମାନେ ତାଙ୍କର କମ୍ପ୍ଲିଟ୍ ମାଷ୍ଟ୍ରି ଆସିଯାଇଛି, ସେଇଟାକୁ ସ୍ୱୀକାର କରିବାକୁ ପଡିବ। ଏବଂ ଠିକ ଅଛି, ଆପଣ ଯେଉଁ କଥା କହିଲେ ହୁଏତ ଦଳ ଭିତରେ କେହି ହୁଏତ ଡିସିଡେଣ୍ଟ ଆସିବେନି, କିନ୍ତୁ ସାଧାରଣ ଭୋଟର ସେମାନଙ୍କ ପାଖକୁ ଯେଉଁ ବାର୍ତ୍ତା ଯାଇଛି ବିଗତ ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ, କେତେବେଳେ ମାଆଙ୍କର କେତେବେଳେ ପୁଅଙ୍କର, ଏବଂ ଉଭୟଙ୍କ ସପକ୍ଷରେ ଦଳର ଦୁଇ ଭାଗ ହୋଇକି ପିପିଲି ସଂଗଠନ ଯେଉଁଭଳି ଭାବରେ ବୟାନବାଜି କରିଛନ୍ତି ଖୋଲାଖୋଲି ଭାବରେ, ଏବଂ ସ୍ଥାନୀୟ ଲୋକେ ତାକୁ ଦେଖି ଆସୁଛନ୍ତି, ସେମାନେ ଏ କଥାଟାକୁ କେତେ ଦୂର ସହଜରେ ଗ୍ରହଣ କରିନେବେ? ଗ୍ରହଣ କରିବେ, ସେଥିରେ ବିଜୁ ଜନତା ଦଳ କିଛି ମାନେ ଇଏ ନାହିଁ। ନା, ବିଜୁ ଜନତା ଦଳର କର୍ମୀ ହୁଏତ କ୍ୟାଡର ଗ୍ରହଣ କରିପାରନ୍ତି, କିନ୍ତୁ ପିପିଲି ଭୋଟର ଏ କଥାଟାକୁ କେତେ ଦୂର ଗ୍ରହଣ କରିବେ? ସମସ୍ତେ ଗ୍ରହଣ କରିବେ ବିଜୁ ଜନତା ଦଳ। ଆମେ ଦେଖିଥିଲେ ରୀତା ସାହୁ ଯେତେବେଳେ କ୍ୟାଣ୍ଡିଡେଟ୍ ହେଲେ ତାଙ୍କ ପୁଅ ପ୍ରତି ମଧ୍ୟ ସେମିତି କିଛି ଲୋକ ଚାହୁଁଥିଲେ ତାଙ୍କ ପୁଅ ବି କ୍ୟାଣ୍ଡିଡେଟ୍ ହୁଅନ୍ତୁ, କିନ୍ତୁ କେତେବେଳେ ବି ସେ ଖୋଲାଖୋଲି ଭାବରେ ସାମ୍ନାକୁ ଆସି କହିନାହାନ୍ତି ମୁଁ କ୍ୟାଣ୍ଡିଡେଟ୍ ହେବାକୁ ଚାହୁଁଛି, ବା କେତେବେଳେ ମା କେତେବେଳେ କହିଛି ପୁଅ କହିଛି ସେଭଳି। ଏଠି ଯେଉଁ ଆମେ ଡ୍ରାମା ଦେଖୁଥିଲେ ଫ୍ୟାମିଲି ଡ୍ରାମା, ସେ କଥା ଏବଂ ଦଳର ସଂଗଠନ କର୍ମୀମାନେ ଖୋଲାଖୋଲି ଭାବରେ ଦଳର ସ୍ଥାନୀୟ ନେତାମାନେ ଆସିକି କିଏ ମାଆଙ୍କ ସପକ୍ଷରେ କିଏ ପୁଅଙ୍କ ସପକ୍ଷରେ ବୟାନବାଜି କରିବା, ସେଭଳି ଦେଖିବାକୁ ମିଳିନଥିଲା କେଉଁଠାରେ ବି ନାହିଁ। ଏଠି ଦେଖନ୍ତୁ ଯେହେତୁ ପ୍ରତିଭା ମହାରଥୀ ସାମ୍ନାକୁ ଆସି କହିସାରିଛନ୍ତି ଆର କିଛି ପ୍ରଭାବ ପଡିବନି, ବିଜୁ ଜନତା ଦଳ ଗୋଟେ କ୍ୟାଡର ବେସ୍ଡ ପାର୍ଟି, ଏବଂ ସେଠି ଯାହା ଯେତେବେଳେ ନିଷ୍ପତ୍ତି ହୁଏ ଯେଉଁମାନେ କ୍ୟାଡର୍ସ ରହିଥାନ୍ତି ସେମାନେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଥାନ୍ତି, ସେଠି ଦିନେ ଦୁଇ ଦିନ ଧରିକିରି ଆଉ ଯେଉଁ ଜଣେ ଅସନ୍ତୁଷ୍ଟ ଚେହେରା ବା ଯେ ମାନେ ଡିସେଣ୍ଟିଂ ଭଏସ୍ ତା ଯେ ଧୀରେ ଧୀରେ ପ୍ରଶମିତ ହେଇଯାଇଥାନ୍ତି, ବା ଯେମିତି ଗୋଟାଏ ଲିଭିଲା ଦୀପ ଭଳି ତାଙ୍କର ସ୍ୱର କ୍ଷୀଣ ହେଇଯାଇଥାଏ, ବା ତାଙ୍କର ସେଇ ଯେଉଁ ମାନେ ଅସନ୍ତୋଷଟା ସେଇଟା ଆହୁରି କ୍ଷୀଣ ହେଇଯାଇଥାଏ, ପ୍ରଶମିତ ହେଇଥାଏ, ତାର କୌଣସି ପ୍ରଭାବ ପଡିବନି। ଏଠି ବିରୋଧୀ ଦଳମାନେ ଯଦି ସେମିତି ଆକଳନ କରୁଥିବେ ସେଇଟା ତାଙ୍କର ଭୁଲ ଧାରଣା, ଏ ଦଳର ମାନେ ଏ ଦଳର ସାମର୍ଥ୍ୟ, ଏ ଦଳର ଶକ୍ତି, ଏ ଦଳର ତାଙ୍କର ଯେଉଁ ରହିଛି ମାନେ ଷ୍ଟ୍ରାଟେଜିକ ୱେ ଅଫ୍
परफॉर्मेंस सेटाकु जदि कि आकलन करथिबे सेटा भूल एथि आपनकर ब्रांड नॉमिन काम करे एथि दलर संगठन काम करे एथि दलर जो माने रही चंती ग्रास रूट्स रे तांकर जो गवर्नमेंट मशीनरी को दी ओए दे हैंडल ड्यूरिंग इलेक्शंस सेटा ही मैटर करे ओके सेपट देखिबा आसी त अक्षय साहू आपन कोचन एटा कोनसी प्रभाव पकेबनी गोटे पटे कांग्रेस कथा तो आम देखिले कांग्रेस रो अनेक आशा थिले विजु जनता दल ने माँ पाइब कि पुओ पाइब टिकेट ताकू नहीं कि अंक कसा चली किंतु सेपटे किंतु बीजेपी कैंडिडेट को नहीं कि जी कैंडिडेट घोषणा करागले सीए बहुत दिन रु दल से एक प्रकार अनौपचारिक भाव में घोषणा कर सारी से कैंडिडेट हेबं जब प्रदीप महारथी वियोग परवर्त समय उपनिर्वाचन नहीं चर्चा आरंभ है सी विभिन्न स्थान में बुली संगठन करवा भोटर मान पाखे पहुँचवा सी तर कम आरंभ करदे दलर नेता मैंने विभिन्न समय पहुँची से कार्यक्रम करुले तो यही गोटेपटे विजु जनता दल ने दीर्घ दिन पर्यंत कन्फ्यूजन और कांग्रेस तो कथा छाड़ू तो यहीटा आश्रित पट्टनायक सुजोग आसवे सर्वप्रथमें बीजेपी कैंडिडेट ना घोषणा कला प्रथम मेसेजिंग दबार बीजेपी आगे थिला जे आमे होचो एक अभिन्न एवं आमर माने जणे ही प्रार्थी ए मेसेज ता बीजेपी दबार सफल हेची एवं बीजेपी जो कैंडिडेट को छिड़ा करिछि मु प्रथम रु कहिछि से जणे होचंति पुरणा ओल्ड वार हॉर्स बा पुरणा युद्धर घोड़ा सी जी की माने माने युद्ध रे तांकर भूमिका कौन से भल भाव रे जानिछंति युद्ध रे युद्ध भूमि रे किबले प्रवेश करिया बा किबले प्रस्थान करिया बा से विषय रे तांको बेस कला कौशल जणा किंतु जणे घोड़ा जे जणे अभिमन्यु जे सब किछ संभव परबो ता नुए तांको सहित दथी महारथी कर जेने आवश्यकता अछि सेबले तांकर आपनकर जेतेबले बीजेपी प्रार्थी जदि जितिबा कुएबे ताले तांको सहित जो माने निर्वाचन परिचालना दायित्व रे थिबे से मानकर माने आपनकर विजु जनता दल रो जो माने रहिबे स्ट्रेटजिस्ट माने रहिबे जेंति समीर दास रहिछन्ति प्रताप देव अछन्ति प्रणव प्रकाश दास अछन्ति जेंति आपनकर सेठी अनेक गुडिया नेता भी जाय पहुचिछन्ति आपनकर प्रीतिरंजन घड़ई रही चाहिए शहे आपंकर षाठी पाखापाखी विधायक सेठी रही है कांध को समकक्ष योद्धा जदि बीजेपी आपणकर नियोजित न करे डेडिकेटेडली जदि सहित कांध को कांध मिस मानने लड़े न कर पारती युद्ध एत सहज हेनी चाहे जिते शक्तिशाली हूँ ना कहीं आश्रित पट्टनायक अक्षय साहू नुआ शासन पंचायत उपनिर्वाचन फलाफल यार कौन सी इंपैक्ट रहिबो कि इंपैक्ट रहिबो नाही कारण विधानसभा निर्वाचन एवं आपणकर पंचायत निर्वाचन भितर बहुत फरक अछि आपणकर पंचायत निर्वाचन रे जो बोली बारे भलो प्रदर्शन करथिला भारतीय जनता पार्टी गत पंचायत निर्वाचन रे जदि ताकु सुधारी पारतांता ताले सीट आपणकर विधानसभा रे अनेक गुडिये कन्वर्ट हेई पारतांता किंतु ता हेई पारिला नाही ओके समय अभाव अछि बहुत बहुत धन्यवाद दबाकु चाहि बिसुत अक्षय साहू ए प्रसंग रे आपणकर मत रखितबारु तो कांग्रेस रे गोटे प्रकटे प्रार्थी घोषणा सत्वे कांग्रेस रे विभाजन स्वर एवं असंतोषर स्वर विजु जनता दल रे उद्यम करा जाइछि जे आमे परिवार एक अछि महारथी परिवार ए वार्ता दबापाई किंतु पिपिलवासी से वार्ता को केते दूर ग्रहण करिवे अन्य पटे भारतीय जनता पार्टी प्रथमे प्रार्थी घोषणा करछि एवं बहु पूर्वरु आश्रित पट्टनायक प्रार्थीत्व नैकि दल गोटे जो अनौपचारिक मोहर लगाइथिला एवं सेइटा आश्रित के सपक्ष रे एवं सेथिपाई से तांग लगातार भाबरे लोकों सह जोड़ी हेबा आरंभ करिछंती तो यह स्थिति रे कौन हम उपनिर्वाचन फलाफल एबेठु आकलन करिबा मध्य मुश्किल किंतु विजु जनता दल एवं बीजेपी मध्य फाइट जोरदार हम एक कथा निश्चित रूपे सामना को आसुची जो कथा आम ये चर्चा कले समय होइछि मंतव्य को ये रखा नमस्कार।